ନମସ୍କାର, ଆପଣମାନଙ୍କୁ ଲିଜା ଭିଲେଜ କିଚେନ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆମେ ଆଜି ପ୍ରସ୍ତୁତ କରିବା ନରମ ନରମ କଲିକତା ଭଳି ରସଗୋଲା। ଏଠି ଦେଖନ୍ତୁ, ରସଗୋଲାଟି ମୋର କେତେ ଦେଖିବାକୁ ବହୁତ ସୁନ୍ଦର ଦେଖାହେଉଛି ଏବଂ ନରମ ମଧ୍ୟ ଅଛି। ଆପଣ ଚାହିଁଲେ ମଧ୍ୟ ଏପରି ରସଗୋଲା ବନେଇ ପାରିବେ। ଯଦି ଆପଣମାନେ ଏଇଭଳି ନରମ ନରମ ରସଗୋଲା ବନେଇବା ପାଇଁ ଚାହୁଁଛନ୍ତି, ତେବେ ଏଇ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆଶା କରୁଛି ଯେ ଆପଣମାନଙ୍କୁ ଏହି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିବ। ରସଗୋଲା ତିଆରି କରିବା ପାଇଁ ଦେଖନ୍ତୁ, ମୁଁ ଏଠି ଏବେ 1 ଲିଟର କ୍ଷୀର ନେଉଛି। କ୍ଷୀରକୁ ଆମେ ଟିକେ ସମୟ ଫୁଟିବା ପର୍ଯ୍ୟନ୍ତ ଆମେ ଜାଳିବା। ଏଠି ଦେଖନ୍ତୁ, କ୍ଷୀର ମୋର ଫୁଟି ଆସିଲାଣି। ଏବେ ଚାଲନ୍ତୁ, ଆମେ ଆକୁ କାଢ଼ି 2-3 ମିନିଟ୍ ପର୍ଯ୍ୟନ୍ତ ଟିକେ ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା ଓ ଦୁଇଟି ବଡ଼ ଲେମ୍ବୁକୁ ଚୁପୁଡ଼ି ଦେଇ ସେଥିରୁ ମଞ୍ଜି ବାଛିଦେବା। ମଞ୍ଜି ବାଛି କରି ସେଥିରେ ଯେତିକି ଆମେ ଲେମ୍ବୁ ରସ ନେଇଛେ, ସେତିକି ପାଣି ମିଶାଇ ଚାମୁଚରେ ଅଳ୍ପ ଅଳ୍ପ କରି ସେହି କ୍ଷୀରରେ ପକାଇ ଗୋଳେଇବା। ଦେଖନ୍ତୁ, ଏଠୁ ପକାଇବା ପରେ ମୋର କ୍ଷୀର ଟିକେ ଟିକେ ଛିଡ଼ିବା ଆରମ୍ଭ ହେଲା। ଏଠି ଦେଖନ୍ତୁ, ଏବେ ଛେନା ମୋର ପ୍ରସ୍ତୁତ ହୋଇସାରିଛି। ଚାଲନ୍ତୁ, ଆମେ ଏବେ ଏଥିରେ ପାଣି ପକାଇ ଭଲରେ ଧୋଇଦେବା, କାରଣ ଆମେ ଯେ ଲେମ୍ବୁ ପକାଇଥିଲେ ତାହା ଖଟା ନ ଲାଗିବା ପାଇଁ। ଛେନାକୁ ଭଲରେ ଧୋଇକରି ଗୋଟେ କପଡ଼ାରେ ଛାଣିକି ଅଧଘଣ୍ଟାରୁ 45 ମିନିଟ୍ ପର୍ଯ୍ୟନ୍ତ ଆମେ ଗୋଟେ ଭାରି ଜିନିଷ ତଳେ ଚାପି କରି ରଖିଦେବା, ନହେଲେ ଆପଣ ଗୋଟେ ଜାଗାରେ ଓହଳେଇ କରି ରଖିପାରିବେ। ସେଥିରୁ ଭଲରେ ଭାବରେ ଯେମିତି ପାଣି ବାହାରିଯିବ। ଚାଲନ୍ତୁ, ଏବେ ଆମେ ଶିରା ପ୍ରସ୍ତୁତ କରିବା। ଶିରା ପ୍ରସ୍ତୁତ କରିବା ପାଇଁ ଗୋଟେ ଗିନା ଚିନି ନେଇଛି ଏବଂ 3ରୁ 4 ଗିନା ପର୍ଯ୍ୟନ୍ତ ପାଣି ନେଇଛି। ପାଣି ପକାଇ ତାକୁ ଶିରାକୁ ଆମେ ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବା। ଏପଟେ ଶିରା ପ୍ରସ୍ତୁତ ହେବା ସମୟରେ ଚାଲନ୍ତୁ, ଏବେ ସେପଟେ ଆମେ ରସଗୋଲା ପାଇଁ ଆମେ ସେଇ ଛେନାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଭଲରେ ଦଳିଦେବା। ଦଳି କରି ସେଥିରେ ଗୋଟେ ଚାମଚ ମଇଦା ପକାଇ ଆହୁରି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଦଳିଦେବା, କାରଣ ମଇଦା ପକାଇଲେ ରସଗୋଲାଟି ଆମର ବହୁତ ସଫ୍ଟ ହେବ। ଆପଣ ସବୁବେଳେ ଚେଷ୍ଟା କରିବେ ଯେ ଯେମିତି ଆପଣ ରସଗୋଲା ଗୋଲ ବନେଇଲା ବେଳେ ସେଥିରେ ଫାଟ ନଥିବ। ଏଠି ଦେଖନ୍ତୁ, ମୁଁ ଏବେ ସବୁ ରସଗୋଲା ବନେଇ ସାରିଛି। ଚାଲନ୍ତୁ, ଏବେ ଆମର ସେପଟେ ଚିନି ଶିରା ଫୁଟୁଛି। ସେଥିରେ ଏବେ ମୁଁ ଗୋଟେ ଗୋଟେ କରି ରସଗୋଲାକୁ ପକାଇ ଦେବି। ସବୁତକ ପକାଇ ସାରିବା ପରେ ଆମେ ଜାଳକୁ ଜୋରରେ ଜାଳି କରି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଢାଙ୍କୁଣୀ ଦେଇ ତାକୁ ଫୁଟିବା ପାଇଁ ଛାଡ଼ି। ଏବେ 10-15 ମିନିଟ୍ ହୋଇସାରିଛି। ଦେଖନ୍ତୁ, ରସଗୋଲା ଆମର ଆକାରରେ ବଡ଼ ହୋଇସାରିଲାଣି। ଚାଲନ୍ତୁ, ଏବେ ଆକୁ ଟିକେ ସମୟ ଘାଣ୍ଟି ଦେଇ ଆଉ ଥରେ ଢାଙ୍କୁଣୀ ଦେଇ 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ପ୍ରସ୍ତୁତ ହୋଇସାରିଛି ମୋର ନରମ ନରମ ରସଗୋଲା।